ଅର୍ଗସର ଅଭିନବ ପ୍ରୟାସ ରଥଯାତ୍ରା ଅବସରରେ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରି ବିଭିନ୍ନ ବିଜେତାଙ୍କୁ ଇତିମଧ୍ୟରେ ଖେମ୍ଜି ଓ ଅର୍ଗସର ମିଳିତ ଆନୁକୂଲ୍ୟରେ ଦିଆଯାଉଛି ଉପହାର। ଏହି କ୍ରମରେ ରଥଯାତ୍ରା ଅବସରରେ ଅର୍ଗସ ପକ୍ଷରୁ ପଚରା ଯାଇଥିବା 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦେଇଛନ୍ତି ଅନୁଗୁଳ ମୈଧରପୁର ଅଞ୍ଚଳର ସତ୍ୟଜିତ ବେହେରା। ବର୍ତ୍ତମାନ ଆମେ ସତ୍ୟଜିତ ବେହେରାଙ୍କ ଘରେ ଅଛୁ ଏବଂ ସତ୍ୟଜିତ ବେହେରା ମଧ୍ୟ ଆମ ସହିତ ରହିଛନ୍ତି ଏବଂ ତାଙ୍କର ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ସହିତ ବିଶେଷ ଭାବେ ଆମେ ଆଲୋଚନା କରିବା। ସତ୍ୟଜିତ ବାବୁ, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆପଣ ଯେଉଁ ଅର୍ଗସ ନ୍ୟୁଜ୍ ବାବଦରେ କେବେଠୁ ଜାଣିଲେ, କେମିତି କ'ଣ ଜାଣିଲେ ପ୍ରଥମେ କୁହନ୍ତୁ ସମସ୍ତଙ୍କୁ। ପ୍ରଥମେ ଜୟ ଜଗନ୍ନାଥ। ମୁଁ ଯେବେଠାରୁ ଆରମ୍ଭ ହେଲା ଅର୍ଗସ ସେବେଠାରୁ ହିଁ ଅର୍ଗସ ଦେଖୁଛି, ଆଉ ମୋବାଇଲରେ ମଧ୍ୟ ଆପ୍ ଡାଉନଲୋଡ଼ କରି ତାକୁ ସବୁଦିନ ଫଲୋ କରି ଦେଖୁଛି, ଆଉ ତା'ର ନ୍ୟୁଜ୍ ଶୈଳୀ ବି ବହୁତ ଭଲ। ଆଉ ସେଠିକାର କର୍ମଚାରୀ ତଥା ଅପୂର୍ବ ସାର୍ କୁହନ୍ତୁ, ନୀଳିମା ମ୍ୟାମ୍ କୁହନ୍ତୁ, ସମସ୍ତଙ୍କୁ ମୁଁ ଫଲୋ କରେ, ମାନେ ତାଙ୍କ ନ୍ୟୁଜ୍ ମୋତେ ଭଲ ଲାଗେ ଆଉ ତାଙ୍କ ନ୍ୟୁଜ୍ ମଧ୍ୟ ମୁଁ ଦେଖେ। ଜାଣିବା ପାଇଁ ଚାହିଁବି ସେଦିନ ଯେଉଁ ରଥଯାତ୍ରା ଅବସରରେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ସେ ପ୍ରଶ୍ନଟି କ'ଣ ଥିଲା ଆଉ ଆପଣ କିଭଳି ଭାବେ ତା'ର ଉତ୍ତର ଦେଇଥିଲେ? ସେଥିରେ ପ୍ରଶ୍ନର ଥିଲା, ରଥଯାତ୍ରାରେ ଛେରା ପହଁରା ରଥରେ କିଏ କରନ୍ତି, ଯାହାରକି ଉତ୍ତର ଥିଲା ଗଜପତି ମହାରାଜ, ଯାହାକି ଯିଏକି ପୁରୀର ରାଜା। ତ ଆପଣ ଯେଉଁ ଉତ୍ତର ଦେଲେ, କେମିତି କ'ଣ ପ୍ରକ୍ରିୟା କଲେ? ପ୍ରଥମେ ମୁଁ ଟିଭିରେ ଦେଖିଲି, ଟିଭିରେ ଦେଖିଲା ପରେ ଆପ୍ ଡାଉନଲୋଡ଼ କଲି ଅର୍ଗସର, ତାପରେ ତାକୁ କୋଶ୍ଚିନ୍ ଆସିଲା ଅଧଘଣ୍ଟାରେ, ପ୍ରତ୍ୟେକ ଅଧଘଣ୍ଟାରେ ଗୋଟେ ନେଖେ କୋଶ୍ଚିନ୍ ଆସେ, ତାକୁ ମୁଁ ପ୍ରଥମରୁ ଦେଇଚାଲିଲି। ତାପରେ ମୋର 22 ନମ୍ବର ସିରିଏଲ୍ରେ ଯେଉଁ କୋଶ୍ଚିନ୍ଟି ଆସିଥିଲା, ଯେଉଁଠିକି ମୁଁ କ୍ଲିକ୍ କଲାପରେ ସେଥିରେ ମୋ ନାମ ପଞ୍ଜୀକରଣ କରି ଆନ୍ସର ଦେଇଥିଲି। ସତ୍ୟଜିତ ବାବୁ, ଏଇ ଯେଉଁ ଅର୍ଗସ ପକ୍ଷରୁ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଆପଣଙ୍କୁ ମଧ୍ୟ ପ୍ରଶ୍ନର ଉତ୍ତର ଦେବା ପରେ ଆପଣଙ୍କୁ ଉପହାର ଦିଆଯାଇଛି, କେତେ ଖୁସି ଅଛନ୍ତି ଆପଣ? ମୁଁ ବହୁତ ଖୁସି, ଆଉ ଅର୍ଗସକୁ ମଧ୍ୟ ଧନ୍ୟବାଦ ଦେବି, ଖେମ୍ଜିକୁ ମଧ୍ୟ ଧନ୍ୟବାଦ ଦେବି, ଯିଏକି ମୁଁ ଭାଗ୍ୟଶାଳୀ ବିଜେତା ଚୟନ କରିଛନ୍ତି, ତାହାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଅର୍ଗସ ଟିମ୍, ଅଲ୍ ଟିମ୍କୁ। ପକ୍ଷେ ସତ୍ୟଜିତ ବାବୁଙ୍କର ଆଉ ଜଣେ ବନ୍ଧୁ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବେ ଆପଣଙ୍କର ବନ୍ଧୁ ଏଇ ଅର୍ଗସର ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଥିଲା ରଥଯାତ୍ରା ଅବସରରେ ଏବଂ ଏହାକୁ ଉତ୍ତର ଦେଇଛନ୍ତି ଏବଂ ସେ ସଫଳ ହୋଇ ଉପହାର ମଧ୍ୟ ପାଇଛନ୍ତି, ଅର୍ଗସର ଏହି ପ୍ରୟାସକୁ କ'ଣ କହିବେ? ବହୁତ ବହୁତ ପ୍ରଥମେ ଅର୍ଗସକୁ ମୋର ଧନ୍ୟବାଦ ଜଣାଇବି, କାହିଁକିନା ଏଇ ଯେଉଁ ପ୍ରୟାସ ଯୁବପିଢ଼ିମାନଙ୍କ ମନରେ ଭଗବାନଙ୍କ ପ୍ରତି ଭକ୍ତି ତ ମାନେ ଆସ୍ତେ ଆସ୍ତେ କମି ଯାଉଛି, ତ ତାକୁ ପହଞ୍ଚାଇବାର ଯେଉଁ ଏଇ ଯେଉଁ ପ୍ରୟାସ ଅର୍ଗସ କରିଛି, ବହୁତ ବହୁତ ସେଥିପାଇଁ ଧନ୍ୟବାଦ। ଆଉ ମୋ ବନ୍ଧୁ ଏହି ପ୍ରଶ୍ନର ଉତ୍ତର ଦେଇଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତିକି କହିବି। ଇଏ ଆମେ ଆଲୋଚନା କରୁଥିଲେ ଶ୍ରୀ ସତ୍ୟଜିତ ବେହେରା, ଯିଏକି ରଥଯାତ୍ରାର 22 ନମ୍ବର ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ସେଥିରେ ବିଜେତା ହୋଇଛନ୍ତି। ଆମେ ଅର୍ଗସ ପକ୍ଷରୁ ତାଙ୍କୁ ତାଙ୍କର ଉପହାର ମଧ୍ୟ ପ୍ରଦାନ କରୁଛୁ, ଯାହାକୁ ନେଇ ସେ ଅନେକ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଅନୁଗୁଳ ମୈଧରପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ୍।